ନିଆଁରେ ତରଳାଇ ତିଆରି ହୁଏ କଂସା ବାସନ। ନିଜର ଜୀବିକା ଭାବରେ କଂସାରୀମାନେ ଏହି ବାସନକୁ ନେଉଥିବା ବେଳେ ଆଜି ସେହି ବାସନକୁ କୁଟୀର ଶିଳ୍ପ ଭାବରେ ବ୍ୟବହାର କରି ପେଟ ପୋଷୁଛନ୍ତି ବାଲେଶ୍ୱର କାରିଗର। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର କଂସା ବାସନ କାରିଗର କଳା ସାହାଜୀ ପାଟଣା ବେଗମପୁର ଓ ଜାନଗଞ୍ଜ ଗ୍ରାମର କଥା। ଏଠାରେ ଘରେ ଘରେ ଜମିଛି କଂସା ବାସନର ଆସର। କମ୍ଭାର ଶାଳରେ 500ରୁ ଉର୍ଦ୍ଧ୍ୱ କାରିଗର ପରିବାର ଦିନ ରାତି କରୁଛନ୍ତି ପରିଶ୍ରମ। ଆଗେ ଅପେକ୍ଷା ତ କିଛି ସେରକମ ହେଇନାହିଁ, କଞ୍ଚାମାଲ ଆସୁନାହିଁ କି କୋଇଲା ମିଳୁନାହିଁ, ସବସିଡ଼ି ଫବସିଡ଼ି କିଛି ମିଳୁନି କି କାରିଗର କାର୍ଡ଼ ସେଟା ବି କିଛି ଆସୁନାହିଁ। ଆମେ ଚାହୁଁଛେ କି ସବୁ ରକମ ସୁବିଧା ହେଲେ କଞ୍ଚା ଜିନିଷଟା ଆସିବ କି କୋଇଲାଟା ଯୋଗାଇ ଦେଲେ ଭଲ ହେବ କି କାରିଗର କାର୍ଡ଼ ଗୋଟେ ଆସିନେ ଭଲ ହେବ। ଏଇ ଆମର ଏଇ କଂସା କାମ କରିକି ଚଳୁଛି ଆଉ। ଆପଣ ତ ନୂଆ ସରକାର ଆମର ଆସିଲେ ବିଜେପିର, ଆସିକି ଟିକେ ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେବୁ ଆଉ। ହଁ ସେଇଟା ବଢ଼ିବ ବର୍ତ୍ତମାନ ମାନେ ଆଉ ଷ୍ଟିଲ ସିଲଭର ଖାଇଲେ ରୋଗ ସବୁ ହେଉଛୁ, ବର୍ତ୍ତମାନ କଂସା ବାସନ ବେଲାକା ଥାଳିରେ ଖାଇଲେ ଭଲ ରୋଗ ଆରୋଗ୍ୟ ହେବ ଆଉ। ପୁରୁଷ ପୁରୁଷ ଧରି ଏହି କୈଳିକ ବୃତ୍ତିକୁ ଆପଣେଇଥିବା କାରିଗରମାନେ କୈଳିକ ବୃତ୍ତି ଛାଡ଼ିବାକୁ ବସିଲେଣି। ଦୀର୍ଘ 24 ବର୍ଷ ଧରି ପୂର୍ବ ସରକାର କଂସ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ କଞ୍ଚାମାଲରେ 2 ଗୁଣ ବୃଦ୍ଧି ଯୋଗୁଁ ଉତ୍ପାଦିତ ସାମଗ୍ରୀର ଦର ବୃଦ୍ଧି ହେଉଥିବାରୁ ଗ୍ରାହକଙ୍କ ପକେଟକୁ ଭାରି ପଡ଼ୁଥିଲା କଂସା ବାସନ। ସେମାନେ କଂସା ବାସନ ନ କିଣି ଅନ୍ୟ ବିକଳ୍ପ ଖୋଜିଲେଣି, ଫଳରେ ଏହାର ପ୍ରଭାବ ସିଧାସଳଖ କାରିଗରଙ୍କ ଉପରେ ପଡ଼ିଥିଲା। ସେହିଭଳି କୁମ୍ଭାରଶାଳ ପାଇଁ କୋଇଲା ପ୍ରଥମତଃ ଆବଶ୍ୟକ ରହିଥିବାରୁ ପୂର୍ବ ସରକାର କିଛି ବ୍ୟବସ୍ଥା କରିନଥିଲେ, ଫଳରେ ଶାଳ ବନ୍ଦ ରହୁଥିବା ନେଇ ଅଭିଯୋଗ ଆଣିଛନ୍ତି କାରିଗର। କଂସା ବାସନ ବ୍ୟବସାୟର ବର୍ତ୍ତମାନ ଯାହା ଆଗରୁ କୋଇଲା ମିଳୁଥିଲା, ଯାହାଦ୍ୱାରା କି ର ମେଟେରିଆଲ ବି ମିଳୁଥିଲା, ବର୍ତ୍ତମାନ ଏତେ ମାନେ ଯେ ର ମେଟେରିଆଲ କମିଗଲା ଯେ ଯାହାଦ୍ୱାରା କି କାମ ବନ୍ଦ କରିବା ପାଇଁ ଆମେ ଇଏ ହେଲେ ଇଚ୍ଛୁକ କଲେ। ବିଜେଡ଼ି ସରକାର ଯେ ଥିଲେ 24 ବର୍ଷ, କିନ୍ତୁ ସେ ଆମ କଥା ସମ୍ପୂର୍ଣ୍ଣ ବୁଝିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ମୋହନ ସରକାର ଆସୁଛନ୍ତି, ଆମ ନୂଆ ମନ୍ତ୍ରୀ ଯଦି ଏଇଟା ଯଦି ବୁଝିବେ ତାହେଲେ ହୁଏତ ଆମେ କିଛି ଉପକୃତ ପାଇପାରନ୍ତୁ। ଅନ୍ୟପକ୍ଷରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା କହିଥିବା ବେଳେ ରାଜ୍ୟରେ ଏବେ ନୂତନ ସରକାର ଆସିବା ପରେ ପୁଣି ଜୀବିକା ଫେରି ପାଇବା ସହିତ କଂସାରୀ ପରିବାର ଖୁସି ବ୍ୟକ୍ତ କରିଛନ୍ତି। ଏହାସହ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଲେ କାରିଗରମାନଙ୍କର ଉନ୍ନତି ହେବା ସହ କୈଳିକ ବୃତ୍ତି ବଞ୍ଚି ରହିପାରନ୍ତା ବୋଲି କହିଛନ୍ତି କାରିଗର। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକ ଓ ସଞ୍ଜୟ ମହାଳିକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।